ହରିଓମ୍। ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପରିପାକ ବିଭାଗର ଦୁଇଟି ବିଭାଗ, ଯଥା ମୁଖ ଗହ୍ୱର ଏବଂ ଖାଦ୍ୟ ନଳୀ ସମ୍ପର୍କରେ ପଢ଼ିଥିଲେ, ଆଲୋଚନା କରିଥିଲେ। ଆଜି ଆମେ ପାକସ୍ଥଳୀ ବିଷୟରେ କିଛି ସଂକ୍ଷେପରେ ଜାଣିବା। ଆମ ଖାଦ୍ୟନଳୀର ଶେଷ ଅଂଶଟି ହେଉଛି ପାକସ୍ଥଳୀକୁ ଲାଗିକି ରହିଛି। ତ ସେଇ ଶେଷ ଅଂଶ ପାକସ୍ଥଳୀକୁ ଲାଗିବା ଫଳରେ ଯେତିକି ସବୁ ଖାଦ୍ୟ ଆମେ ଗ୍ରହଣ କରୁଛେ, ତାହା ଖାଦ୍ୟ ନଳୀ ଦେଇ କେଉଁଠି ଷ୍ଟୋରେଜ୍ ହେଉଛି? ପ୍ରଥମେ ପାକସ୍ଥଳୀରେ ଷ୍ଟୋରେଜ୍ ହେଇ ରହୁଛି। ତ ପାକସ୍ଥଳୀଟା ତାର ଆକାର ବି ଦେଖୁଥିବା ବିଲକୁଲ ମୁଣି ଭଳି ବା ବେଗ୍ ସଦୃଶ। ପରିପାକ ତନ୍ତ୍ରର ସବୁଠାରୁ ଅସରିଆ ଅଂଶଟି ହେଉଛି ଏହି ପାକସ୍ଥଳୀ। ପାକସ୍ଥଳୀ ଭିତର ଆବରଣ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ଗ୍ରନ୍ଥ ନିର୍ଗତ ହୋଇଥାଏ। ତ ପାକସ୍ଥଳୀରେ ଯେଉଁ ଭିତର ଆବରଣ ରହିଛି, ସେଇ ଭିତର ଆବରଣର ଗ୍ରନ୍ଥିରୁ ସର୍ବଦା କୋଉ ରସ? ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ କ'ଣ କରେ? ଖାଦ୍ୟରେ ଥିବା ଯେତିକି ବ୍ୟାକ୍ଟେରିଆ ସବୁ, ବାଇଚାନ୍ସ ବ୍ୟାକ୍ଟେରିଆ ଏସବୁ ଜିନିଷ ବି ରହିଥାନ୍ତି, ସେ ସମସ୍ତ ଜିନିଷକୁ ନଷ୍ଟ କରିଦେଇଥାଏ, ମାରି ଦେଇଥାଏ। ତ ସେହିପରି ପାଚକ ରସ, ପାଚକ ରସ ନାଁଟା ଆଗରୁ ବି ଶୁଣିଛ। ତ ପାଚକ ରସ କ'ଣ କରେ? ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ ମଧ୍ୟ କରିଥାଏ। ତ ହଜମ କରୁଛି, ତା ଅର୍ଥ କ'ଣ? ପୃଷ୍ଟିସାର ଜାତୀୟ ଖାଦ୍ୟକୁ ମଧ୍ୟ ସରଳୀକୃତ କରୁଛି, ଅର୍ଥାତ୍ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି, ଯାହାଫଳରେ କି ତା ପର୍ଯ୍ୟାୟକ୍ରମେ ହଜମ ହେବାରେ ସାହାଯ୍ୟ ହୋଇଯାଉଛି। ତ ସେହିପରି ଭାବରେ ପାକସ୍ଥଳୀର ଶେଷ ଅଂଶଟା ବା ପରବର୍ତ୍ତୀ ଅଂଶଟି ହେଲା ଗ୍ରସଣୀ। ଗ୍ରସଣୀ କ'ଣ କରେ? ପିତ୍ତକୋଷରୁ ପିତ୍ତରସ ଆସି ସେ ଯେଉଁ ଗ୍ରସଣୀରେ ଖାଦ୍ୟ ସହିତ ମିଶିଥାଏ, ଯାହାଫଳରେ ଏଇ ଯେଉଁ ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତରସ କେଉଁଠି ତିଆରି ହୁଏ? ଯକୃତରେ। କିନ୍ତୁ ସଞ୍ଚିତ ହୋଇ କେଉଁଠି ରୁହେ? ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ, ଜାଣିଛ? ତା ସହିତ ଏଇ ଯେଉଁ ଯକୃତର ଆଉ ଗୋଟେ ବିଶେଷ କାର୍ଯ୍ୟ ହେଉଛି, ସାଧାରଣତଃ କୌଣସି ସାଧାରଣ ଧରଣର ବିଷାକ୍ତ ଖାଦ୍ୟ ପଦାର୍ଥ ଯଦି ଖାଦ୍ୟରେ ରହିଯାଇଥାଏ, ତାହାକୁ ବିଷକ୍ରିୟା ମଧ୍ୟ ହ୍ରାସ କରିବାରେ ଯକୃତ ସାହାଯ୍ୟ କରୁଥାଏ। ଅର୍ଥାତ୍ ଖାଦ୍ୟରେ ଖାଇଲା ପରେ ବିଷ କେଉଁଠୁ ଆସେ, ତମେ ନିହାତି ଭାବରେ ଭାବୁଥିବ। ତ କୌଣସି କାରଣରୁ ଆମେ ଯଦି କୌଣସି ରାସାୟନିକ ଖାଦ୍ୟ ବେଳେବେଳେ ଖାଇ ଦେଇଥାଉ, ଯେପରିକି ଆଜିକାଲି ସବୁ ଜିନିଷରେ ରାସାୟନିକ ବା ପୋକମରା ସିଞ୍ଚନ କରାଯାଇଥାଏ, ତାର ପ୍ରଭାବଟା ଆମ ଶରୀର ମଧ୍ୟରେ ପଡ଼ୁଛି। ତ ସେ ଯେଉଁ ପ୍ରକୋପଟାକୁ କମେଇ ଦେଇଥାଏ ଯକୃତ, ଯାହାଫଳରେ କି ଆମର ସେତେଟା କିଛି କ୍ଷତି ହୋଇନଥାଏ। ତ ଏହା ରହିଲା ଆମର ପାକସ୍ଥଳୀ ଏବଂ ଯକୃତର କିଛି କାର୍ଯ୍ୟ। ଧନ୍ୟବାଦ।